ଦେଖନ୍ତୁ ଛୋଟ ବଡ଼ ସାଙ୍ଗରେ ପ୍ରବୋଧ ନାହିଁ କାମ କେମିତି କରୁଛି ସେଇଟା ହେଉଛି ତାର ମାଇନା ରଖୁଛି ଆପଣ ଦେଖନ୍ତୁ ଏଇଟା ହେଉଛି ଦାନା ସିଷ୍ଟମ ଯୋଡ଼େ ଦାନା ଲାଇନ୍ ଆମର ଯୋଡ଼େ ଦେଖନ୍ତୁ ଯୋଡ଼େ ଇଏ ଏଇ ଦେଖ ଦାନା ଅନ୍ କରିଦେଲେ ଚାଲିଲା ଦାନା ଲାଇଟ୍ ଜଳିଲା ମାନେ ସେଠି ଦେଖ ମେସିନ୍ ଚାଲୁଥିବ ସିଏ ତାର ଏଇଟା ବନ୍ଦ କରିଦେ ମାନେ ଅନ୍ କରିଦେଲେ ସେ ଚାଲିଲା ଅଟୋମେଟିକ୍ ତାର ଅଟୋମେଟିକ୍ ବନ୍ଦ ହେବ ଅଟୋମେଟିକ୍ ଚାଲିବ ଯେହେତୁ ଏଇଖା ଦାନା ଖାଇବାର କୁକୁଡ଼ା ଦେବାର ନାହିଁ ଖରାବେଳ ଆମେ ଏଇଟାକୁ ବନ୍ଦ କରୁଛୁ ବନ୍ଦ ହେଇଗଲା ସିଷ୍ଟମ ସେଇଭଳିଆ ଆମେ ଦେଖନ୍ତୁ ବର୍ତ୍ତମାନ ଟେମ୍ପରେଚର ଅଛି 27 ଏଠି ଟାଇମର ଅଛି 66 ଅଛି ଟାଇମରେ ଚାଲିଛି ଆପଣ କୁଲିଂ ଫ୍ୟାନ୍ ଗୋଟେ ଫ୍ୟାନ୍ ଯେହେତୁ ଏ ଗ୍ୟାସ୍ ବାହାର କରିବା ପାଇଁ ଟେମ୍ପରେଚର ଆମର 28 ଡିଗ୍ରୀ ଟେମ୍ପରେଚର ମେଣ୍ଟେନ୍ କରୁଛ ମାନେ 27 ଅଛି ଦେଖନ୍ତୁ ଯେତେବେଳେ 28 29 ହେଇଯିବ ସବୁ ଫ୍ୟାନ୍ ଗୁଡ଼ା ଚାଲିବ ଦେଖନ୍ତୁ ବର୍ତ୍ତମାନ ଦୁଇଟି ଫ୍ୟାନ୍ ଚାଲିଛି ଗୋଟେ କୁଲିଂ ଫ୍ୟାନ୍ ଚାଲିଛି ଇଏ ଟାଇମରରେ ଚାଲିଛି ସିଷ୍ଟମ ହେଉଛି ଏଇଆ ଅଟୋମେଟିକ୍ ସିଷ୍ଟମ ବଡ଼ ହଉ ଛୋଟ ହଉ ସିଷ୍ଟମ ତ ଏଇଆ ନା